ନାଗରିକତା ସଂଶୋଧନ ଅଧିନିୟମ ସପକ୍ଷରେ ରାଜ୍ୟବ୍ୟାପୀ ବ୍ୟାପକ ଜନଜାଗରଣ ନିମନ୍ତେ ଅନୁଗୁଳ ଜିଲ୍ଲାରେ ବିଜେପି ପକ୍ଷରୁ ସଚେତନତା ପଦଯାତ୍ରା କରାଯାଇଥିଲା। ଦେଶରେ ଲାଗୁ ହୋଇଥିବା ନାଗରିକତା ଆଇନକୁ ବିରୋଧୀ ଦଳର ନେତାମାନେ ବିଭ୍ରାନ୍ତିକର ମନ୍ତବ୍ୟ କହି ଦେଶବାସୀଙ୍କ ମଧ୍ୟରେ ତିକ୍ତତା ଓ ଭ୍ରମ ସୃଷ୍ଟି କରୁଛନ୍ତି। ଦେଶରେ ଆଜି ମଧ୍ୟ ମୁସଲମାନ ଭାଇମାନେ ସୁରକ୍ଷିତ ଅଛନ୍ତି। ଯଦି ସରକାର ମୁସଲମାନ ସମ୍ପ୍ରଦାୟମାନଙ୍କୁ ବିରୋଧ କରିଥାନ୍ତେ, ତାହେଲେ ଅବଦୁଲ କଲାମ ଏବଂ ତାଙ୍କ ପରି ଅନେକ ମହାନ ନେତା ବିଜେପି ସରକାରରେ ନଥାନ୍ତେ। ତେଣୁ ବିଭିନ୍ନ ଦେଶରୁ ଲାଞ୍ଛନାର ଶିକାର ହୋଇ ଭାରତରେ ଶରଣ ନେଉଛନ୍ତି 55ରୁ ଅଧିକ ସମ୍ପ୍ରଦାୟର ଲୋକେ। ସେମାନେ ଆମ ଦେଶର ନାଗରିକତା ଆଇନ ଲାଗୁ ହେବା ପରେ ବିଶେଷ କରି କଂଗ୍ରେସ ଓ ବାମପନ୍ଥୀ ଦଳ ଏହାକୁ ବିରୋଧ କରୁଛି। ମାତ୍ର ଏହି ଆଇନରେ ଦେଶରେ ରହୁଥିବା ମୁସଲମାନ ସମ୍ପ୍ରଦାୟକ କୌଣସି କ୍ଷତି ହେବ ନାହିଁ। ଅନୁଗୁଳ ସିଏଏ ସପକ୍ଷ ଯାତ୍ରାରେ ରାଜ୍ୟ ଉପସଭାପତି ସମୀର ମହାନ୍ତି ଯୋଗଦେଇ ଷ୍ଟାଡିୟମରୁ ରାଲି ବାହାରି ଅନୁଗୁଳ ବଜାର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ବରିଷ୍ଠ ନେତା ରୁଦ୍ର ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ବିଜେପି ଜିଲ୍ଲା ସଭାପତିଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। Bureau report, news time pro.